ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଷ୍ଟ୍ରୋଲୋଜର ସିଦ୍ଧାର୍ଥ ନାୟକ। ମୋ ଚ୍ୟାନେଲ ଆଷ୍ଟ୍ରୋ କେୟାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଅକ୍ଟୋବର ମାସ 2025 ମସିହାର ତୁଳା ରାଶି ବା ତୁଳା ଲଗ୍ନ ଯେଉଁମାନଙ୍କର ଜାତକରେ, ସେମାନଙ୍କର ଭାଗ୍ୟରେ କ'ଣ ପରିବର୍ତ୍ତନ ରହିବ, ସେ ବିଷୟରେ ଜାଣିବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ପ୍ରତି ମାସର ରାଶିଫଳ ବିଷୟରେ ଜାଣିବା ପାଇଁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ପ୍ରେଡିକ୍ସନ୍ ଆପଣଙ୍କୁ ଆମର କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ ପ୍ରତିଦିନର ଯଦି ରାଶିଫଳ ମୋ ଲିଖିତ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନ୍ୟୁଜ୍ ସେଭେନର ୱେବ୍ ପୋର୍ଟାଲ ମାଧ୍ୟମରେ ଆପଣ ପ୍ରତିଦିନ ଦୈନିକ ଆପଣଙ୍କ ମୋବାଇଲ ମାଧ୍ୟମରେ ମଧ୍ୟ ଦେଖିପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମେ ଜାଣି ରଖିବା ଦରକାର କି ଏଇ ମାସ ବା ଏଇ ବର୍ଷ ସବୁ ଗ୍ରହମାନଙ୍କର ଚଳନ ହୋଇସାରିଛି। ମୁଖ୍ୟତଃ ଶନି ମାର୍ଚ୍ଚ ମାସରୁ ଚଳନ କରିଛନ୍ତି, ମାର୍ଚ୍ଚ 30 ତାରିଖରୁ। ବୃହସ୍ପତି ମେ ମାସରୁ ଚଳନ କରିଛନ୍ତି। ରାହୁ କେତୁ ମଧ୍ୟ ମେ ମାସରୁ ଚଳନ କରିସାରିଛନ୍ତି। ସେପ୍ଟେମ୍ବର 13 ତାରିଖରୁ ମଙ୍ଗଳଙ୍କର ଚଳନ ହୋଇଛି ଏବଂ ସେପ୍ଟେମ୍ବର ମାସରେ ରବିଙ୍କର ବି ଚଳନ ହୋଇଛି। ଏ ବର୍ଷଟି ସବୁ ଗ୍ରହମାନଙ୍କର ଚଳନ ହୋଇଛି ଏବଂ ସବୁ ଗ୍ରହମାନଙ୍କର ଚଳନ ଦ୍ୱାରା ଆପଣଙ୍କ ରାଶିରେ ବା ଆପଣଙ୍କ ଯେଉଁ ଲଗ୍ନରେ କିଛି ନା କିଛି ପରିବର୍ତ୍ତନ ଆସିଥାଏ, ଭଲ ଖରାପ ମିଶିମାଶି ଆସିଥାଏ। ଯଦି ସେଇ ଗ୍ରହ ଗୋଚରକୁ ଆଧାର କରି ଆମେ ଦେଖିବା, ତାହେଲେ ଅକ୍ଟୋବର ମାସ ତୁଳା ରାଶି ବା ତୁଳା ଲଗ୍ନର ବ୍ୟକ୍ତିବିଶେଷ ମାନଙ୍କ ପାଇଁ କିପରି ରହିବ ଜାଣି ରଖିବା। ମୋଟାମୋଟି ଭାବେ ଯଦି ଦେଖିବାକୁ ଯିବା, ତାହେଲେ ଏ ମାସଟି ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବ। ମାସର ପ୍ରଥମ ଭାଗ ଆପଣଙ୍କର ଗ୍ରହମାନଙ୍କ ପ୍ରଭାବ କିଛିଟା ଖରାପ ରହିଥିବାରୁ ତାହେଲେ କିଛି ଶରୀର ସ୍ୱାସ୍ଥ୍ୟ ଉପରେ ମଧ୍ୟ ଆପଣଙ୍କୁ ପ୍ରଭାବ ପଡ଼ିପାରେ। କ୍ୟାରିୟର, ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ପ୍ରଭାବ ପଡ଼ିପାରେ। ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। କେବେ ଭଲ ଆସିବ, କ'ଣ ପ୍ରତିକାର କରିବେ, ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। এই ଭିଡ଼ିଓରେ ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ଚାକିରି ଜୀବନ, ଦାମ୍ପତ୍ୟ ଜୀବନ, ରାଜନୈତିକ ଜୀବନ, ପାରିବାରିକ ଜୀବନ, ବ୍ୟବସାୟ କିପରି ରହିବ, ସେ ବିଷୟରେ ମଧ୍ୟ ସବୁ କିଛି ଆଲୋଚନା କରିବା। ପ୍ରଥମେ ଆମେ ଶିକ୍ଷାରୁ ଆରମ୍ଭ କରିବା। ଯେଉଁମାନେ ପାଠ ପଢୁଛନ୍ତି ବା ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କ ପାଇଁ ଏଇ ମାସଟି ଅଧିକ ପରିଶ୍ରମର ସମୟ। ଅଭ୍ୟାସ ବହୁତ ଅଧିକା ଜାରି ରଖିବାକୁ ପଡ଼ିବ। ନିଜର ପାଠ ପଢ଼ା, ନିଜର ମନ, ନିଜର ଏକାଗ୍ରତାକୁ ଆପଣଙ୍କୁ ଏ ମାସ ବଜାୟ ରଖିବାକୁ ପଡ଼ିବ। ଅତ୍ୟଧିକ ଚେଷ୍ଟାରେ ଆପଣଙ୍କୁ ନର୍ମାଲ ରେଜଲ୍ଟ ଆସିପାରେ। ଆପଣ ଦେଖି ରଖି ଏ ମାସ ସବୁ ଜିନିଷକୁ ହ୍ୟାଣ୍ଡେଲ କରନ୍ତୁ। ପ୍ରତିଯୋଗିତାମୂଳକ ବା ଉଚ୍ଚ ଶିକ୍ଷା ପାଇଁ ଯେଉଁମାନେ ଆଶାୟୀ ବା ଉଚ୍ଚ ଶିକ୍ଷା କରୁଛନ୍ତି ବା କୌଣସି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କର ଏ ମାସ 15 ତାରିଖ ବା ଦ୍ୱିତୀୟ ଭାଗଟି ଆପଣଙ୍କୁ ଅନେକ ଶୁଭ ରେଜଲ୍ଟ ଦେବ। ଆପଣଙ୍କର ଲକ୍ଷ୍ୟ ଉପରେ ଦୃଢ଼ ହେଉଛନ୍ତି ଯଦି ଆପଣ, ତାହେଲେ ନିଶ୍ଚିନ୍ତ ସଫଳତା ଆପଣ ପାଇପାରିବେ। ଯଦି ଆପଣ ଶିକ୍ଷକମାନଙ୍କର ଆଡ଼ଭାଇସ୍ ନେଇ ବା ଗୁରୁଜନମାନଙ୍କର ଆଡ଼ଭାଇସ୍ ନେଇ ଆପଣ କିଛି ବି କାର୍ଯ୍ୟ ଏଇ ମାସଟି ଆପଣ କରୁଛନ୍ତି, ତାହା ଆପଣଙ୍କୁ ଫ୍ୟୁଚରରେ ସକ୍ସେସଫୁଲ କରାଇବ। ସ୍ୱାସ୍ଥ୍ୟ କଥା ଦେଖିବା, ତାହେଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏ ମାସରେ ଆପଣଙ୍କର ପୂର୍ବରୁ ଥିବା ସମସ୍ୟା ଗୁଡ଼ିକ ଏ ମାସ ଧୀରେ ଧୀରେ ଆପଣଙ୍କର ସୁଧୁରିବ। ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟରେ ଆପଣଙ୍କୁ ଡେଭଲପମେଣ୍ଟ ଆସିବାର ମଧ୍ୟ ସମ୍ଭାବନା ରହୁଛି। ତଥାପି ଆପଣ ଆପଣଙ୍କର ଇଣ୍ଟେଷ୍ଟାଇନ୍ ଜନିତ ବା ଲଙ୍ଗସ୍ ଜନିତ କିଛି ସମସ୍ୟା ଆପଣଙ୍କୁ ଆସିପାରେ। ତାକୁ ନେଇ ଆପଣ ଟିକେ ସତର୍କ ରୁହନ୍ତୁ। ମାନସିକ ଶାନ୍ତି ରଖିବା ଏ ମାସ ନିହାତି ଆବଶ୍ୟକ। ଯୋଗ ଅଭ୍ୟାସ କରନ୍ତୁ ଏବଂ ନିୟମିତ ବ୍ୟାୟାମ ଏବଂ ସନ୍ତୁଳିତ ଖାଦ୍ୟ ଉପରେ ଅଧିକ ଧ୍ୟାନ ଦେଲେ ଶାରୀରିକ ସୁସ୍ଥତା ଆପଣ ଲାଭ କରିପାରିବେ। ଯେଉଁମାନେ ଚାକିରି କରୁଛନ୍ତି ବା ଚାକିରି ଖୋଜୁଛନ୍ତି, ସେମାନଙ୍କ ସେଭଳି ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଏ ମାସଟି ଅକ୍ଟୋବର 2025 ମାସ ଅତ୍ୟନ୍ତ ଶୁଭଦାୟକ। ମାସର ମଧ୍ୟଭାଗରେ ଯେଉଁ ଗ୍ରହମାନଙ୍କର ଚଳନ ରହିବ, ତାହା ଆପଣଙ୍କର କର୍ମକ୍ଷେତ୍ରକୁ ଅନେକ ମାତ୍ରାରେ ଅନୁକୂଳ ମଧ୍ୟ କରାଇବେ। ଉନ୍ନତି, ପଦୋନ୍ନତି, ଦରମାରେ ବୃଦ୍ଧି, ନୂତନ ଚାକିରି ପାଇଁ ଆଶାୟୀ ଥିବା ଯେଉଁ ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବାକୁ ଯାଉଛି। ବାହାରେ କୌଣସି ଆପଣଙ୍କୁ ଚାକିରିର ଯୋଗ ମଧ୍ୟ, ଘର ଛାଡ଼ିକି ମଧ୍ୟ ଯିବାକୁ ପଡ଼ିପାରେ, ବାହାରେ ଚାକିରିର ଯୋଗ ମଧ୍ୟ ରହିପାରେ। ଆପଣଙ୍କର ଯେଉଁ ପରିଶ୍ରମ ରହିବ କାର୍ଯ୍ୟକ୍ଷେତ୍ରରେ, ଏ ମାସଟି ଉଚ୍ଚ ପଦାଧିକାରୀ ମାନଙ୍କ ଦ୍ୱାରା ଆପଣ ପ୍ରଶଂସିତ ମଧ୍ୟ ହୋଇପାରିବେ। ଅଫିସରେ କୌଣସି ପ୍ରକାର ଯୁକ୍ତିତର୍କ ଯଦି ହେଉଛି, ତାକୁ ଆଭଏଡ କରନ୍ତୁ ଏବଂ ଅଫିସର ରାଜନୀତିରୁ ଯଦି ଦୂରେଇ ରହୁଛନ୍ତି, ଏ ମାସ ନୁହଁ, ସମ୍ପୂର୍ଣ୍ଣ ବର୍ଷଟି ଆପଣଙ୍କ ପାଇଁ ଶୁଭଦାୟକ ରହିବ। ନିଜର କାର୍ଯ୍ୟ ପ୍ରତି ଅତ୍ୟନ୍ତ ଧ୍ୟାନଶୀଳ ହୁଅନ୍ତୁ ଏବଂ କର୍ତ୍ତବ୍ୟଶୀଳ ମଧ୍ୟ ରହିଲେ ଆପଣଙ୍କୁ ବର୍ଷଟି ଅନେକ ଶୁଭ ଫଳ ଏବଂ ମାସଟି ଅନେକ ଶୁଭ ଫଳ ମଧ୍ୟ ପ୍ରଦାନ କରିବ। ବ୍ୟବସାୟ କଥା ଦେଖିବା ଯଦି, ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ବ୍ୟବସାୟକୁ ବିସ୍ତାର ବା ଏନଲାର୍ଜ କରିବା ପାଇଁ ଅନେକ ଶୁଭ ସୂଚନା ଦେଉଛି ଏବଂ ଲାଭର ମଧ୍ୟ ଆପଣଙ୍କୁ ସୁଯୋଗ ଏ ମାସଟି ନିଶ୍ଚିନ୍ତ ଭାବରେ ଆସିବ। ନୂତନ ବ୍ୟବସାୟ ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେମାନଙ୍କର ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା ଗୁଡ଼ିକ ଏ ମାସ ସଫଳ ହେବାକୁ ମଧ୍ୟ ଯାଉଛି। ବିଶେଷ କରି ଯେଉଁମାନେ ରିଏଲ ଇଷ୍ଟେଟ୍ ବା ସମ୍ପତ୍ତି ସମ୍ବନ୍ଧୀୟ ନିବେଶ, ଇନଭେଷ୍ଟମେଣ୍ଟ ଯେଉଁମାନେ କରୁଛନ୍ତି, ସେମାନେ ଅନେକ ମାତ୍ରାରେ ଲାଭଦାୟକ ହେବ ଏବଂ ଯେଉଁ ବିଜନେସ୍ ଟ୍ରିପ୍ ଗୁଡ଼ିକ ରହିଛି, ଏ ମାସ ଆପଣଙ୍କର ସକ୍ସେସଫୁଲ ରହିବ। ପୁରୁଣା ଗ୍ରାହକମାନଙ୍କ ସହିତ ସମ୍ପର୍କକୁ ନିବିଡ଼ କରିବାକୁ ଚେଷ୍ଟା କରନ୍ତୁ। ଏ ହେଉଛି ଗୋଟେ ଟିପ୍ସ ଯାହାକି ଆପଣଙ୍କ ବିଜନେସ୍ କ୍ଷେତ୍ରରେ ଅନେକ ଗ୍ରୋଥ ଆପଣଙ୍କୁ ଦେବ। ଦାମ୍ପତ୍ୟ ଜୀବନ କଥା ଯଦି ଦେଖିବାକୁ ଯିବା, ତାହେଲେ ଏଇ ମାସର ପ୍ରଥମାର୍ଦ୍ଧରେ ପତି ପତ୍ନୀଙ୍କ ମଧ୍ୟରେ କୌଣସି ନା କୌଣସି କାମକୁ ନେଇ ବା କୌଣସି କୌଣସି କଥାକୁ ନେଇ ଟିକେ ବିବାଦ ମଧ୍ୟ ଆସିପାରେ, ମତଭେଦ ସୃଷ୍ଟି ମଧ୍ୟ ହୋଇପାରେ। ମାନେ ପରସ୍ପରକୁ ଯଦି ଆପଣ ଧୈର୍ଯ୍ୟର ସହିତ ବା ବୁଝାମଣା ପରିସ୍ଥିତି ଠିକ ରଖୁଛନ୍ତି, ତାହେଲେ ପରିସ୍ଥିତିକୁ ଅଣାୟତ୍ତ ମଧ୍ୟ ଆପଣ କରିପାରିବେ। ନିଜର ନିୟନ୍ତ୍ରଣରେ ପତି ପତ୍ନୀ ରହିବା ନିହାତି ଭାବରେ ଆବଶ୍ୟକ ବା ଗୁରୁତ୍ୱପୂର୍ଣ୍ଣ। ମାସର ଯେଉଁ ଦ୍ୱିତୀୟାର୍ଦ୍ଧ ଅଛି, ସେ ଦ୍ୱିତୀୟାର୍ଦ୍ଧ ଆପଣଙ୍କର ପୁନଃ ସମ୍ପର୍କରେ ମଧୁରତା ଆସିବ ଏବଂ ଜୀବନ ସୁଖମୟ ମଧ୍ୟ ହେବ। ପାରିବାରିକ ଜୀବନରେ ଶାନ୍ତି ଓ ସନ୍ତୋଷର ବାତାବରଣ ରହିବ ଏବଂ ପରିବାର ସଦସ୍ୟଙ୍କ ସହ ଆପଣ ଭଲ ସମୟଟି ମଧ୍ୟ ଏ ମାସ ଇନଭେଷ୍ଟମେଣ୍ଟ କରିବାକୁ ଯାଉଛନ୍ତି। ଆପଣଙ୍କର ସନ୍ତାନ ସନ୍ତତିମାନଙ୍କର ଯେଉଁ ସଫଳତା, ଯାହା ଆପଣଙ୍କୁ ମନରେ ଆନନ୍ଦ ମଧ୍ୟ ଆପଣଙ୍କୁ ଦେବ ଏବଂ ଆପଣ ନିଜକୁ ଧାର୍ମିକ କାର୍ଯ୍ୟରେ ନିୟୋଜିତ ମଧ୍ୟ ଏ ମାସ କରିପାରନ୍ତି। ଘରେ କୌଣସି ଶୁଭ କାର୍ଯ୍ୟ ବା ନୂତନ ଭୂମି ଜମି କ୍ରୟ ମଧ୍ୟ ଆପଣ କରିପାରନ୍ତି। ଏବଂ ଏକ ଅନ୍ୟ ଏକ କଥା, କୌଣସି ମୂଲ୍ୟବାନ ଜିନିଷ ମଧ୍ୟ ଆପଣ ଏ ମାସ ହରେଇବାର ଚାନ୍ସେସ୍ ରହୁଛି, ତ ସେଥିପ୍ରତି ଟିକେ ସତର୍କ ରହିଲେ ଏ ମାସଟି ଆପଣଙ୍କର ସୁରୁଖୁରୁରେ କଟିବ। ଯଦି ରାଜନୀତି କଥା ଦେଖିବାକୁ ଯିବା, ତାହେଲେ ରାଜନୀତି କ୍ଷେତ୍ର ବା ରାଜନୈତିକ ସଂଗଠନ ସହିତ ଯେଉଁମାନେ ବ୍ୟକ୍ତିବିଶେଷ ମାନେ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ଏ ମାସଟି ମିଶ୍ରିତ ଫଳ ପ୍ରଦାନ କରିବ। ଆପଣଙ୍କର ସାମାଜିକ ପ୍ରତିଷ୍ଠା ଓ ପ୍ରଭାବ ମଧ୍ୟ ବୃଦ୍ଧି ପାଇପାରେ, କିନ୍ତୁ ଦଳ ଭିତରେ ଥିବା ଆର୍ଥିକ କାରବାରକୁ ନେଇ କିଛି ସମସ୍ୟା ମଧ୍ୟ, ବାଧା ମଧ୍ୟ ଆପଣଙ୍କୁ ଆସିପାରେ। ଏବଂ ନିଜର କଥା ଏବଂ ନିଜର ନିଷ୍ପତ୍ତିରେ ସବୁବେଳେ ଏ ମାସଟି ଆପଣ ଦୃଢ଼ ରହିବାକୁ ଚେଷ୍ଟା କରନ୍ତୁ। ଯଦି ଏ ମାସଟି ଆପଣ ସମ୍ପୂର୍ଣ୍ଣ ଭଲରେ କାଟିବାକୁ ଚାହୁଁଛନ୍ତି, ତାହେଲେ ମା ଦୁର୍ଗାଙ୍କର ଆରାଧନା ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ କରନ୍ତୁ, ନିଶ୍ଚିନ୍ତ ପୁଣ୍ୟ ଫଳ ପ୍ରାପ୍ତ ହେବ। ଜୟ ଜଗନ୍ନାଥ।